आपण कौन भावुଛନ୍ତି ମୁଁ କୁନା ବାବୁଙ୍କ ସହିତ କଥା ହେଇନି? ଆପଣ ପଚାରିବେ କୁନା ବାବୁଙ୍କୁ ମୁଁ କଥା ହେଇଛି ନା ନାହିଁ। ମୁଁ ଜାଣି ସାରିଲିଣି କେହି କିଛି କରିପାରିବେନି। ଜଲ୍ଦି କରିପାରିବେ ଆମର ଓଡ଼ିଶାବାସୀ କରିପାରିବେ। ଆଉ ମୁଁ ଜାଣିଛି ଓଡ଼ିଶାବାସୀ ଏଟା କରିକି ଦେଖେଇବେ ଯେ ପ୍ରଥମ ପ୍ରାୟୋରିଟି ଆମ ସିନେମା। ଆପଣ ଯୋଉ କହନ୍ତି ହିନ୍ଦୀ ସିନେମା ବନ୍ଦ କରିକି ଦେଖ, ଆପଣ ଜାଣି ନାହାନ୍ତି ନା। ମହାରାଷ୍ଟ୍ରରେ ରହି ନାହାନ୍ତି, ଆପଣ ତାମିଲନାଡୁରେ ରହି ନାହାନ୍ତି, ଆପଣ କେରଳ ବିଷୟରେ ଜାଣି ନାହାନ୍ତି। ସେଠି ତାଙ୍କ ରାଜ୍ୟର ସିଷ୍ଟମ ଚାଲେ। आई विश कि आपण टिके बुद्धि लगे कि मो कथाटा बुझंते। दयाकरी मते मोर ना बहुत आपण ना मते मेंटली टर्चर करनी ज्योति बाबू। आउ करंतुनी प्लीज, मु आपण को हाथ जोड़ुची ज्योति बाबू, मते मेंटली टर्चर कर देलेनी। आपण सब देखुचंती ओडिसा।